ଟଲି ବାଲା ଭଳି ଦେଖାଯାଉଛି। ଇଏ ପୁଣି 49ଟା ଗର୍ଲଫ୍ରେଣ୍ଡ 5ଟା ଲିଭିଂ ପିସ ରାସ୍ତାରେ ଏମାନଙ୍କ ମୁହଁକୁ ମାନେ ଗୋବର ମାରିକି ଆକୁ ଝାଡ଼ପଡ଼ା ଜେଲ୍ ନବା ଦରକାର। ଆକ୍ଚୁଆଲି ଏଇଟା ତ ପୁରୁଷ ମାନଙ୍କୁ ଆଜ୍ଞା କହିଲେ ବହୁତ ବାଧୁଛି। ଆପଣ ପୁରୁଷ ମାନଙ୍କୁ ସପୋର୍ଟ କରୁନାହାନ୍ତି, ଆପଣ କେମିତି ଏମିତି କହିପାରୁଛନ୍ତି? ଆଜ୍ଞା ପୁରୁଷ ମାନଙ୍କୁ ବହୁତ ବାଧିଛି, ବହୁତ ବାଧିଛି। ଦେଖନ୍ତୁ ଗୋଟିଏ ବାଇଟ ଆପଣ ମାନେ ନେଇଥିଲେ ଗଣମାଧ୍ୟମ, ଆପଣ ମାନେ ଭାଇମାନେ ନେଇଥିଲେ, ସେ ଗୋଟିଏ ବାଇଟ ଯାଉ ଯାଉ ଦେଖନ୍ତୁ ଏଇଠି କଣ 49ଟା ଗର୍ଲଫ୍ରେଣ୍ଡ 5ଟା ଲିଭିଂ। ଆପଣ ମାନେ ଭାବି ପାରୁଛନ୍ତି ତ ଏଠି ଆମେ କୋଉଠି ଏ ପୁରୁଷ ମାନଙ୍କୁ ଆମେ ନିନ୍ଦା କେମିତି କରିବୁନି? ଆପଣ ମାନେ ଭାବୁଛନ୍ତି ଦେଖନ୍ତୁ କେତେ କେତେ ନାରୀଙ୍କ ଜୀବନ ବରବାଦ କରିକି ଆଜି ସିଏ ସତ୍ୟର ନ୍ୟାୟର ଆଜି ସିଏ ଧରା ପଡିଛି। ଆଜ୍ଞା ଆପଣ ମାନେ ନିଜେ ଭାବନ୍ତୁ ତ ଏଠି ଯୋଉ ଲଜ୍ଜାଜନକ ଏଠି କଠୋରରୁ କଠୋର ଆଇନ ଶୃଙ୍ଖଳାଟା ବହୁତ ଷ୍ଟ୍ରିକ୍ଟ ହବା ଦରକାର। ଯୋଉ ଆଇନ ଶୃଙ୍ଖଳା ସଠିକ ପଦକ୍ଷେପ ନେଲେ ଏମାନେ କୋଉଠି ନା କୋଉଠି ସାବାଡ଼ ହେବେ। ଆଉ ୟାଙ୍କ ମାନଙ୍କୁ ଆମ ଭଳି ମହିଳା ଦରକାର, ଆମ ଭଳିଆ ମହିଳା ଦରକାର, ୟାକୁ ସେମିତି ପାଇପ ମାଡ ଦରକାର। ଏମିତିଆକୁ ତ ଆମେ ଯିବୁ ଗୋବର ମାଡ କରିବୁ, ମୁଁ ପ୍ରିଭିୟସ ବାଇଟରେ କହିଛି ଗୋବର ମାଡ ହବ, ପେଟ୍ରୋଲ ମାଡ ହବ। ଆଉ ଏମାନଙ୍କୁ ଆମ ଭଳିଆ ଲେଡି ଅଫିସର ଦରକାର, ଆମ ଭଳିଆ ସଭା ନେତ୍ରୀମାନେ ଦରକାର। ଆଉ ଆମକୁ ଛାଡ଼ିବେ ବିଚ୍ ରାସ୍ତାରେ ଏମାନଙ୍କୁ ମୁହଁକୁ ମାନେ ଗୋବର ମାରିକି ଆକୁ ଝାଡ଼ପଡ଼ା ଜେଲ୍ ନବା ଦରକାର। ଏକ୍ସାକ୍ଟଲି ଏକ୍ସାକ୍ଟଲି ଆଜ୍ଞା ଦେଖନ୍ତୁ ଆପଣ ତ କହୁଛନ୍ତି ନାରୀ ମାୟା କହି ନେଇ ପାଇବା, ଏବେ ପୁରୁଷ ମାୟା କହି ନେଇ ପାଇବା। ଆପଣ ମାନେ କହୁଛନ୍ତି କି ପୁରୁଷ ମାନେ କହନ୍ତି ନାରୀ ମାୟା କହି ନେଇ ପାଇବା, ଏବେ ଆପଣ ମାନେ ଦେଖୁଛନ୍ତି ଇଏ ପୁରୁଷ ମାୟା କହି ନେଇ ପାଇବା। ପୁରୁଷ ଏମିତି ମାୟା କଲା ଯେ ସେ ୱିଣ୍ଡୋ ଡିଭୋର୍ସି ଯୋଉ ଅନମ୍ୟାଚର ଝିଅ ସେ କଣ କଣ ପଠେଇଛି ଆମେ ଜଣା ନାହିଁ, ଯୋଉଟା କମିଶନର ପୋଲିସ ଯୋଉଟା ବାଇଟ ହିସାବରେ କହୁଛନ୍ତି, ପୁଣି ଦୁବାଇ ଆଡ଼େ ବି ହାତ ଯାଇଛି। ମୁଁ ନିବେଦନ କରିବି କି ଏ ଯୋଉ ଦୁବାଇ ଆଡ଼େ ହାତ ଚାଲିଛି, ଓଡ଼ିଶା ପୋଲିସ ଏବଂ ଦୁବାଇ ପୋଲିସ ସାଥ ମିଳିତ ଆକାରରେ ଗୋଟେ ପ୍ରୟାସ କରନ୍ତୁ। ଦୁବାଇରେ ଆଉ କେତେଟା ସୁନ୍ଦରୀକୁ ଇଏ ପଠେଇଛନ୍ତି, ଟଲିବାଲା ଭଳି ଦେଖାଯାଉଛି। ଇଏ ପୁଣି 49ଟା ଗର୍ଲଫ୍ରେଣ୍ଡ 5ଟା ଲିଭିଂ, ସେ ଆକୁ ପିଟିଲେନି କେମିତି? ଆକୁ ତ ଗୋଟେ ଘରେ ବନ୍ଦ କରିକି ଗ୍ୟାସ ଖୋଲିଦେଇଥାନ୍ତା, ନେଲେ ମରିଥାନ୍ତା। ଏଟା ଏମିତିଆ ମାନେ ଏତେ ଲଜ୍ଜାଜନକ ଘଟଣା, ଏତେ ଇଏ ପୁରୁଷ ଜାତିକୁ ସମସ୍ତଙ୍କୁ କଳଙ୍କିତ କରିଦେଲା। ଆଜି ଆଉ କିଛି ନାହିଁ, 49ଟା ମାନେ ଲେବୁଲ ଅପ୍, ମାନେ ସେ ପୁଣି 5 ଜଣ ସହିତ ଆଜ୍ଞା ଲିଭିଂ। ଆପଣ ମାନେ ନିଜେ ଭାବନ୍ତୁ କି ପୁରୁଷ ଜାତିକୁ ଯଦି ଆମେ ମହିଳାମାନେ କହୁଛୁ ଆପଣମାନଙ୍କୁ ବାଧୁଛି, ଆପଣ ମାନେ ନିଜେ ଭାବନ୍ତୁ। ଆଉ ୟାଙ୍କୁ ଆମ ମାନଙ୍କ ଭଳିଆ ମହିଳା ଦରକାର। ଆଉ କମିଶନର ରେଟ ପୋଲିସକୁ କହିବୁ କି ଏ ଭଳିଆ ବ୍ୟକ୍ତିତ୍ୱକୁ ଫାଶୀ ଦଣ୍ଡରେ ଝୁଲେଇବା ନିହାତି ଦରକାର। ଏମାନଙ୍କୁ ଏଇ ଯୋଉ କଳା ଦଣ୍ଡ ହଉନି ସେଥିପାଇଁ ଏ ପୁରୁଷ ମାନେ ଆଜି ଗୋଟେ ଗର୍ଲଫ୍ରେଣ୍ଡ କରିବୁ, କାଲି ଗୋଟେ ସ୍ତ୍ରୀ କରିବୁ, ଆଜି ଗୋଟେ ରକ୍ଷିତ କରିବୁ, ଆଜି ଯାଜପୁରରେ ରଖିବୁ, କାଲି ଦୁବାଇରେ ରଖିବୁ। ତ ଏମାନଙ୍କୁ କମିଶନର ପୋଲିସକୁ ମୁଁ ଏତିକି ନିବେଦନ କରିବି, ଏମାନଙ୍କୁ କଠୋରରୁ କଠୋର ୟାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯିବା ଦରକାର। ଏଇଟା ଏଇଟା ମୋର ନିବେଦନ।